ଗୋଟେ ଛୋଟ ଷ୍ଟୋରି କେବଳ ଆପଣମାନଙ୍କ ପାଇଁ। ଗୋଟେ ଲୋକ ଗୋଟେ ସାଧୁ ବାବା ପାଖକୁ ଯାଇ କହିଲା ଯେ ମୋର କାହିଁକି ଘର ହଉନି? ତ ସେ ସାଧୁ ବାବା ଗୋଟେ ଛୋଟ ଏଡ଼ି ବଡ଼ ମାଠିଆ ଦେଲେ। କହିଲେ, "ଯା, ଆକୁ ଗୋଟେ ଗଛରେ ଏମିତି ସାଇଡ୍ କରିକି କଣେଇକି ଟଙ୍ଗେଇ ଦେବୁ।" ସେ ଲୋକ ଗଲା, ଗଛ ଉପରେ ସାଇଡ୍ କରି ଅଣେଇକି ଟଙ୍ଗେଇ ଦେଲା। ତା କିଛି ଦିନ ପରେ ତାର ଘର ହେଇଗଲା। ସେ ସାଧୁ ପାଖକୁ ଆସିକି କହିଲା ଯେ, "ବାବା, ଆପଣ ଦୟା କଲେ, ମୋ ଘର ହେଇଗଲା, ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।" ତ ସେଇ ସାଧୁ ବାବା ଜଣକ କହିଲେ, "ନାଇଁ, ମୁଁ କ'ଣ କଲି? ମୁଁ କିଛି କରିନି। ତମେ ଯୋଉ ମାଟକାଟା ଟଙ୍ଗେଇଥିଲ ନା, ଯୋଉ ମାଠିଆଟା ଟଙ୍ଗେଇଥିଲ, ସେଇ ମାଠିଆରେ ଚଢ଼େଇ ଆସି ଘର କରିକି ରହିଲେ। ତ ଚଢ଼େଇ ଯେତେବେଳେ ଘର କରିକି ରହିଲେ, ତାଙ୍କ ମନରୁ କିଛି ତମ ପାଇଁ ବ୍ଲେସେସ୍ ବାହାରିଛି, ମାନେ ଆଶୀର୍ବାଦ ବାହାରିଛି ଯେ ମୋର ଘର ଯିଏ ବନେଇ ଦେଇଛି, ତାର ନିହାତି ଘର ବନିଯାଉ। ତ ଭଗବାନ ତାର ସେଇ ବ୍ଲେସେସ୍କୁ ଆକ୍ସେପ୍ଟ କରିନେଇଛନ୍ତି ଆଉ ତମର ଘର ବନିଯାଇଛି।" ମୋର କହିବାର ମୋରାଲ ହେଉଛି ଯେ ଆପଣ ଯଦି ଅନ୍ୟ ପାଇଁ ଭଲ ଚିନ୍ତା କରୁଛନ୍ତି, ଆପଣ ଯଦି ଅନ୍ୟକୁ ଖୁସି ଦେଇପାରୁଛନ୍ତି, ଆପଣ ଯଦି ଅନ୍ୟର ଖୁସି ଚାହୁଁଛନ୍ତି, ଖୁସି ସହିତ ସବୁ କିଛି ଦେଇପାରୁଛନ୍ତି, ଅନ୍ୟର ପର ଉପକାର କରିପାରୁଛନ୍ତି, ତାହେଲେ ଭଗବାନଙ୍କର ନିହାତି ବ୍ଲେସେସ୍ ଆପଣଙ୍କ ରହିବ, ଆଶୀର୍ବାଦ ନିହାତି ରହିବ। ଆପଣଙ୍କ ପାଖରେ ପଇସା ଥିବ, ଆପଣ ଘରେ କରିପାରିବେନି, କିନ୍ତୁ ଆପଣ ଯଦି କାହା ବ୍ଲେସେସ୍ ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କର ସବୁ କାମ ସିଦ୍ଧି ହେବ। ଆମ ଉଠି ହସ ଦେଇ।